ଆଜିର ପ୍ରଶ୍ନ, ଭାରତୀୟ ନୋଟ୍ରେ ସ୍ଥାନ ପାଇଥିବା ଛବି। ପ୍ରଥମ ହେଲା 10 ଟଙ୍କା। 10 ଟଙ୍କାରେ କୋଣାର୍କର ଛବି ସ୍ଥାନ ପାଇଛି। ଏହା ଓଡ଼ିଶାର ଗୋଟିଏ ଐତିହ୍ୟ ସ୍ଥଳ। ଦ୍ୱିତୀୟରେ 20 ଟଙ୍କା। 20 ଟଙ୍କାରେ ଏଲୋରା ଗୁମ୍ଫାର ଛବି ସ୍ଥାନ ପାଇଛି। ଏହା ମହାରାଷ୍ଟ୍ରର ଗୋଟିଏ ଐତିହ୍ୟ ସ୍ଥଳ। ନେକ୍ସଟ 50 ଟଙ୍କା। 50 ଟଙ୍କାରେ ହାମ୍ପିର ଛବି ସ୍ଥାନ ପାଇଛି। ଏହା କର୍ଣ୍ଣାଟକର ଗୋଟିଏ ଐତିହ୍ୟ ସ୍ଥଳ। ନେକ୍ସଟ 100 ଟଙ୍କା। 100 ଟଙ୍କାରେ ରାଣୀ କି ଭାଭର ଛବି ସ୍ଥାନ ପାଇଛି। ଏହା ଗୁଜୁରାଟର ଗୋଟିଏ ଐତିହ୍ୟ ସ୍ଥଳ। ନେକ୍ସଟ 200 ଟଙ୍କା। 200 ଟଙ୍କାରେ ସଞ୍ଚି ସ୍ତୂପର ଛବି ସ୍ଥାନ ପାଇଛି। ସଞ୍ଚି ସ୍ତୂପ ମଧ୍ୟପ୍ରଦେଶର ଗୋଟିଏ ଐତିହ୍ୟ ସ୍ଥଳ। ନେକ୍ସଟ 500 ଟଙ୍କା। 500 ଟଙ୍କାରେ ଲାଲକିଲ୍ଲାର ଛବି ସ୍ଥାନ ପାଇଛି। ଲାଲକିଲ୍ଲା ଦିଲ୍ଲୀର ଗୋଟିଏ ଐତିହ୍ୟ ସ୍ଥଳ। ନେକ୍ସଟ 2000 ଟଙ୍କା। 2000 ଟଙ୍କାରେ ମଙ୍ଗଳଯାନର ଛବି ସ୍ଥାନ ପାଇଛି। ଏମିତି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।